ସ୍ୱାଗତ କରୁଛି ମୋର YouTube channel PM teaching and ଏଣ୍ଟରଟେନମେଣ୍ଟକୁ। ଆଜି ଆମେ ସାହିତ୍ୟ ଦୀପ୍ତି ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ସୂଚୀପତ୍ରକୁ ଆଲୋଚନା କରିବା ଓ ଏହା ପରଠାରୁ ଆମେ ପ୍ରତ୍ୟେକ ବିଷୟକୁ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ଆମର ସୂଚୀପତ୍ରରେ କ'ଣ କ'ଣ ବିଷୟବସ୍ତୁ ରହିଛି ସେ ବିଷୟରେ ଆଲୋଚନା କରିବା ଓ ଏହି ବିଷୟ ଗୁଡ଼ିକ କାହା ଉପରେ ଆଧାରିତ ସେଇକୁ ଟିକେ ଟିକେ ଆମେ ଜାଣିଯିବା। ତାପରଗତରୁ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ଲାସ୍ କରିବା। ପ୍ରତ୍ୟେକ ଦିନ କ୍ଲାସ୍ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପ୍ରଥମ ଏକକ ୟୁନିଟ୍ 1ରେ ରହିଛି। ଦେଖନ୍ତୁ କ'ଣ ରହିଛି ନା ପରଶୁରାମ ଭେଟ, ତାର କବି ହେଉଛନ୍ତି କିଏ ସେ ନା ବଳରାମ ଦାସ। ସରହ ସୁନ୍ଦରୀ, ତାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଧୀରେ ରାଧା କରଧରି, ତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଉଠନିଶି ପାହିଲା ବନମାଳୀ ଦାସ, ତାକୁ କିଏ ବୋଲୁଥାଏ ଗୋ ଗୌରଚରଣ ଅଧିକାରୀ। ଇଏ ଥିଲା ପ୍ରଥମ ୟୁନିଟ୍ର ବିଷୟବସ୍ତୁ ଗୁଡ଼ିକ। ଦ୍ୱିତୀୟ ୟୁନିଟ୍ରେ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଛି ନା ନିର୍ବାସିତର ବିଳାପ, ତାର କବି ହେଉଛନ୍ତି ମଧୁସୂଦନ ରାଓ। ଦ୍ୱିତୀୟରେ ଅଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ନନ୍ଦକିଶୋର ବଳ ତାର କବି ହେଉଛନ୍ତି। ତାପରେ ଅଛି ସାବରମତୀର ମହାମାନବର ଚରଣ ତଳେ, ତାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। କମଳ ପ୍ରତି, ତାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, ତାର କବି ହେଉଛନ୍ତି କିଏ ସେ ନା ଗୁରୁପ୍ରସାଦ ମହାନ୍ତି। ଇଏ ଥିଲା ଦ୍ୱିତୀୟ ୟୁନିଟ୍ର ବିଷୟବସ୍ତୁ। ତୃତୀୟ ୟୁନିଟ୍କୁ ଯିବା। ତୃତୀୟ ୟୁନିଟ୍ରେ ରହିଛି କ'ଣ କ'ଣ ନା ପ୍ରବନ୍ଧ ପାଠଟି ରହିଛି। ଏଥିରେ କିଏ କିଏ ଅଛି ନା ହେଉଛି ଆଧ୍ୟାତ୍ମିକ ଭିତ୍ତି, ତାର ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଦ୍ୱିତୀୟରେ ରହିଛି ସତ୍ୟମେବ ଜୟତେ, ତାର ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ, ଇଏ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କିଏ ସେ ନା ଚିତ୍ତରଞ୍ଜନ ଦାସ। ଛୋଟ ହିଁ ସୁନ୍ଦର, ଏହାର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଇଏ ଥିଲା ଆମର କେତେଟା ନା 4ଟା ପ୍ରବନ୍ଧ। ଚତୁର୍ଥ ଏକକରେ ଅଛି ଗଳ୍ପ ବିଭାଗ। ସେଥିରେ ଅଛି କ'ଣ କ'ଣ ନା ପକ୍ଷାଘାତ, ବାମାଚରଣ ମିତ୍ରତାର ଗାଳ୍ପିକ, ମା ଆସିଲେଣି ଶାନ୍ତନୁ କୁମାର ଆଚାର୍ଯ୍ୟ, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ତାର ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ, ବାଉଁଶ ରାଣୀ, ତାର ଗାଳ୍ପିକ ହେଉଛନ୍ତି କିଏ ସେ ନା ବୀଣାପାଣି ମହାନ୍ତି। ପଞ୍ଚମ ଏକକରେ ରହିଛି ଅଳଙ୍କାର, ସନ୍ଧି, ଉପସର୍ଗ। ଇଏ ଥିଲା ପଞ୍ଚମ ଏକକଟା ହେଉଛି କ'ଣ ନା ହେଉଛି ବ୍ୟାକରଣର ବିଷୟବସ୍ତୁ ରହିଛି, ବ୍ୟାକରଣ ଗୁଡ଼ାକ ରହିଛି। ଆମେ ଦେଖିବା ହେଉଛି ଯେଉଁ ଆମର ରହିଛି କ'ଣ ନା ଆମେ ଯେଉଁ ରହିଛି ପ୍ରଥମ ଏକକ, ସେଥିରେ ପରଶୁରାମ ଭେଟ, ସରହ ସୁନ୍ଦରୀ, ଧୀରେ ରାଧା କରଧରି, ଉଠନିଶି ପାଇଲା, ତାକୁ କିଏ ବୋଲୁଥାଇ ଗୋ, ଇଏ 5ଟା ଯାକ କବିତା ହେଉଛି କ'ଣ ନା ପ୍ରାଚୀନ ମଧ୍ୟକାଳୀନ କବିତା। ଏଥିରେ ପୁରାଣର କଥାବସ୍ତୁ ଆଲୋଚନା କରାଯାଇଛି, ପୁରାଣର ବିଷୟବସ୍ତୁକୁ ନେଇକି କରାଯାଇଛି। ତାପରେ ଦ୍ୱିତୀୟ ୟୁନିଟ୍ ଯେଉଁ ଆମର ଅଛି କବିତା, ଦେଖନ୍ତୁ ଏଥିରେ ଯେଉଁ ଦ୍ୱିତୀୟ ୟୁନିଟ୍ରେ ଆମର ରହୁଛି କ'ଣ କ'ଣ ନା ଆଧୁନିକ କବିତା ରହୁଛି, ଯେଉଁ ଅଛି 5ଟା କବିତା, ନିର୍ବାସିତର ବିଳାପ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଚମ୍ପାବତୀ ମାନେ ସାବରମତୀର ମହାମାନବର ଚରଣ ତଳେ, କମଳ ପ୍ରତି, ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ଇଏ ହେଉଛି କ'ଣ ନା ଆମର ଆଧୁନିକ କବିତା। ଏଥିରେ ଆଧୁନିକ ଲୋକମାନଙ୍କୁ ସଚେତନ କରିବା ପାଇଁ କବି ଏହି କବିତା ଗୁଡ଼ିକୁ ଲେଖିଛନ୍ତି, ଯେଉଁଥିରେ ସେମାନେ ବିଭିନ୍ନ ପ୍ରକାରର କଥା ଜାଣିପାରିବେ। ତୃତୀୟ ଏକକରେ ରହିଛି ପ୍ରବନ୍ଧ ଗୁଡ଼ାକ ଆପଣମାନେ ଜାଣିଲେ। ଆଉ ଚତୁର୍ଥରେ ରହିଛି ଆମର ପକ୍ଷାଘାତ, ମାନେ ଯେଉଁ ପକ୍ଷାଘାତ, ମା ଆସିଲେଣି, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ବାଉଁଶ ରାଣୀ, ଏସବୁ ଗଳ୍ପ ରହିଛି, 4ଟା ଗଳ୍ପ। ତାପରେ ଦେଖନ୍ତୁ ପଞ୍ଚମ ଏକକରେ ରହିଛି ବ୍ୟାକରଣ, ଯେଉଁଥିରେ ଅଳଙ୍କାର ଦେଇଛି କ'ଣ କ'ଣ ନା ଅନୁପ୍ରାସ, ଯମକ, ଶ୍ଲେଷ, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା, ଏଇ 5ଟା ଅଳଙ୍କାର ଆପଣମାନେ ପଢ଼ିବେ। 2ରେ ରହିଛି ସନ୍ଧି ଆଉ 3ରେ ରହିଛି ଉପସର୍ଗ। ଆମେ ପ୍ରଥମେ ଦେଖିବା, ଦେଖନ୍ତୁ ଏଥିରେ କ'ଣ ଦେଇଛି ନା ପ୍ରତ୍ୟେକ ୟୁନିଟ୍ରୁ ପ୍ରଶ୍ନ ଆସିବ। ସେ କହୁଛି 5ଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 4ଟିର ଉତ୍ତର ଦେବ, ମାନେ ସେଥିରେ ଦିଆଯାଇଥିବ 4ଟି ଅପସନ୍ ଦିଆଯାଇଥିବ, ସେଥିରୁ ଆପଣମାନେ ସଠିକ୍ ଉତ୍ତରଟିକୁ ବାଛିବେ। ତାପରେ ଦେଇଛନ୍ତି କ'ଣ ନା 4ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 3ଟିରୁ ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ, ସେଥିପାଇଁ ରହିଛି 3 ନମ୍ବର। ତାପରେ ରହିଛି କ'ଣ ନା 3ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ 2ଟିର ଉତ୍ତର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ତାର ମୂଲ୍ୟ ହେଉଛି 4 ନମ୍ବର। 2ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର 30ଟି ଶବ୍ଦ ମଧ୍ୟରେ ଦେବାକୁ ହେବ, ଏହା ରହିଲା 3 ନମ୍ବର ବିଶିଷ୍ଟ ହେଲା। 2ଟି ଦୀର୍ଘମୂଳକ ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର 150 ଶବ୍ଦ ମଧ୍ୟରେ ଦେବାକୁ ହେବ, ଯାହାର ମୂଲ୍ୟ ହେଉଛି 5 ନମ୍ବର। ଏଇଭଳି ପ୍ରତ୍ୟେକ ୟୁନିଟ୍ରୁ ପ୍ରଥମେ 5ଟି 5ଟି ଅପସନ୍ ବାଲା ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ, ତାପରେ 2 ମାର୍କିଆ ପଡ଼ିବ, 3 ମାର୍କିଆ ପଡ଼ିବ ଆଉ 5 ମାର୍କିଆ ପଡ଼ିବ। ଆପଣମାନେ ଏଗୁଡ଼ିକର ପ୍ରଶ୍ନର ଉତ୍ତର ପରୀକ୍ଷାରେ ଲେଖିବେ। ଇଏ ଥିଲା ବିଷୟବସ୍ତୁ କାହାର ନା ହେଉଛି ଇଚ୍ଛାଧୀନମୂଳକ ଓଡ଼ିଆର। ଯେତେବେଳେ ଆରମ୍ଭ ହେବ ବିଷୟବସ୍ତୁ ଗୁଡ଼ିକ, ସେତେବେଳେ ଗୋଟିଏ ଗୋଟିଏ ବିଷୟକୁ ଆମେ ଆଲୋଚନା କରିବା। ଯଦି ସିଲାବସ୍ ବିଷୟରେ କିଛି ନ ବୁଝିପାରିଥିବେ, କମେଣ୍ଟରେ ମୋତେ ଜଣାଇଲେ ମୁଁ ଏହାକୁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ କରି ବୁଝାଇଦେବି।